हाय सांगमाने ମୁଁ ଆସିଗଲି। ଆପଣଙ୍କ ପାଇଁ ଗୋଟେ ଭଲ ପ୍ରଶ୍ନ ଅଛି କହିବି। ସୂର୍ଯ୍ୟ ଉଦୟ ହେଉଛନ୍ତି ଏପଟେ ପଶୁଛନ୍ତି, ଏପଟୁ ବାହାରୁଛନ୍ତି ଏପଟେ ପଶୁଛନ୍ତି। ରାତିରେ ସୂର୍ଯ୍ୟ ଆସୁଛନ୍ତି କି? ନାଇଁ, ସକାଳୁ ଆସୁଛନ୍ତି। ପକ୍ଷେ ମରୁଛନ୍ତି ପକ୍ଷେ ଜିଉଛନ୍ତି। ମଣିଷ ଦିନରେ କାମ କରୁଛି, ରାତିରେ ଶୋଉଛି, ସକାଳୁ ଉଠୁଛି, କାମ କରୁଛି। ସିଏ ବି ସେମିତି ପକ୍ଷେ ମରୁଛି ପକ୍ଷେ ଜିଉଛି। ଚଢ଼େଇ ଚିରୁଗୁଣି ସିଏ ବି ସେମିତି ରାତି ହେଲେ ଶୋଉଛନ୍ତି, ଦିନରେ ତାଙ୍କର ଉଡ଼ିକି କ'ଣ ଖାଆ ପିଅ କରୁଛନ୍ତି ବୁଲିକି। ତାଙ୍କ କଥା ଛାଡ଼, ସବୁ ସମସ୍ତେ ଏମିତି କେଉଁ ଜିନିଷଟା ଅଛି 24 ଘଣ୍ଟା ସିଏ ଜିଇଁକି ରହୁଛି। ଯେମିତି ପକ୍ଷେ ମରୁଛନ୍ତି ପକ୍ଷେ ଜିଉଛି, ସେ ସେମିତି ନାହିଁ, ଅଲି ଜିଇଁକି ରହୁଛି। ସିଏ ତା କର୍ମ ସେ କରିଚାଲିଛି। ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ତାର ଉତ୍ତର ଯଦି ପ୍ରତି ଉତ୍ତର ନ ଜାଣିଛନ୍ତି ତାହେଲେ ଲେଖିବେ। ମୁଁ ପ୍ରତି ଉତ୍ତର ମୁଁ ଜାଣିଛି, ମୁଁ ଦେବି। ରହୁଛି।